ଭାରତର ପୂର୍ବତନ ରାଷ୍ଟ୍ରପତି ଡାକ୍ତର ଏପିଜେ ଅବଦୁଲ କଲାମଙ୍କ ପୁଣ୍ୟତିଥି ଅବସରରେ କଟକ ଜିଲ୍ଲା ସାଲେପୁର ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ତାଙ୍କ ସହ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 121 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନୁଷ୍ଠାନର ଚେୟାରମ୍ୟାନ୍ ଇ ଜାହାଙ୍ଗୀର ଅଲ୍ଲୀ ରକ୍ତଦାତାଙ୍କ ପାଇଁ ଅନୁଷ୍ଠାନ ଗର୍ବିତ ବୋଲି କହିଥିଲେ। ଚଳିତ ବର୍ଷ ପରି ପ୍ରତିବର୍ଷ ମଧ୍ୟ ଏହି ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଏହି ଶିବିରଟିକୁ ସ୍କୁଲର ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକ, ଗୁରୁଜୀ, ଗୁରୁମା, ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ ଓ ସହଯୋଗ ମଧ୍ୟ କରିଥିଲେ। ପୂର୍ବତନ ଭାରତ ବର୍ଷ ରାଷ୍ଟ୍ରପତି ଅବଦୁଲ କଲାମଙ୍କର ଡେଥ୍ ଆନିଭର୍ସରି ଉପଲକ୍ଷେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମୁଁ ସର୍ବପ୍ରଥମେ ଆମର ବନ୍ଧୁ ଜାହାଙ୍ଗୀର ବାବୁ, ତାଙ୍କର ଟିମ୍ ଏବଂ ସାମ୍ବାଦିକ ସମ୍ବାଦର ବରିଷ୍ଠ ସାମ୍ବାଦିକ ଶାରଦା ବାବୁ ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏଇଥିପାଇଁ ଆମ ଅଞ୍ଚଳରେ ଏଭଳି ଏକ ମହତ୍ତ୍ଵ ଉଦ୍ଦେଶ୍ୟ ରଖି ରକ୍ତଦାନ ଶିବିର କରିଥିବାରୁ ମୁଁ ବହୁତ ସାଧୁବାଦ ଜଣାଉଛି। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ରକ୍ତ ଅଭାବରୁ ଯେଉଁ ଲୋକମାନଙ୍କର ଦେହାନ୍ତ ହେଉଥିଲା ଏବଂ ତାହା ମଧ୍ୟ ହେବ ନାହିଁ, ଏବଂ ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ବହୁ ଲୋକମାନେ ଆଜି ବିଭିନ୍ନ ଦୁର୍ଘଟଣା ହେଉ, ଯେଉଁମାନେ ରକ୍ତ ଅଭାବରୁ ମଧ୍ୟ ମୃତ୍ୟୁବରଣ କରୁଥିଲେ ସେ ବଞ୍ଚିପାରିବେ। ଇଞ୍ଜିନିୟର ଶେଖ ଜାହାଙ୍ଗୀର ଅଲ୍ଲୀ, ଏ ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍। କିନ୍ତୁ ଆର ବର୍ଷରୁ ଆମେ ଗୋଟେ ଡେଟ୍ ଫିକ୍ସ କଲୁ ଫାଷ୍ଟ, କି ଆମର ଯେଉଁ ସ୍କୁଲଟା ଯେଉଁ ଅଛି ଆମେ ତାଙ୍କୁ ଡକ୍ଟର APJ ଅବଦୁଲ କଲାମ ନାଁରେ ଡେଡିକେଟ୍ କରିଛୁ। ତେଣୁ ତାଙ୍କର ଯେଉଁ ଜନ୍ମ ଆଉ ତାଙ୍କର ମୃତ୍ୟୁକୁ ଡେଟ୍କୁ ଆମେ ବହୁତ ଗୋଟେ ବଡ଼ ଦିନ ବୋଲି ଭାବୁଛୁ। ସେଥିପାଇଁ ତାଙ୍କର ଯେଉଁ ମୃତ୍ୟୁ ଦିନ, ଯେଉଁ ତାଙ୍କ ଡେଥ୍ ଆନିଭର୍ସରି ଯେଉଁ ଆଜି ଆମର ଅଛି ଜୁଲାଇ 27 ତାରିଖ, ଆମେ ତାକୁ ଭାବିଲୁ କି ନାହିଁ ଗୋଟେ ଏ ଦିନ ଆମେ ଗୋଟେ ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ ଆମେ ଷ୍ଟାର୍ଟ କରିବା। ଏଇଟା ଆର ବର୍ଷରୁ ଷ୍ଟାର୍ଟ ହୋଇଛି, ଆର ବର୍ଷ 104 ହୋଇଥିଲା, ଏ ବର୍ଷ ଆମେ 200 ଅଧିକ ଟାର୍ଗେଟ୍ରେ ଅଛୁ। ଆଉ ଏଥିରେ ଆମର ଅଭିଭାବକଙ୍କର ବହୁତ ସାହାଯ୍ୟ ରହୁଛି, ପିଲାମାନେ ପୁରା ସାହାଯ୍ୟ କରୁଛନ୍ତି। ଆମର ଲୋକାଲ ଯେ ଲୋକମାନେ ଅଛନ୍ତି, ଯେଉଁମାନେ ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲକୁ ଭଲ ପାଉଛନ୍ତି, ସେମାନେ ବି ଆସିକି ସହଯୋଗ କରୁଛନ୍ତି। ତେଣୁ ଏଇଟା ବହୁତ, ଆଉ ଯାହା ସାର୍ ବି କହିଲେ, ରକ୍ତଦାନ ହେଉଛି ମହତ ଦାନ, ଆଠୁ ବଡ଼ ଦାନ କିଛି ନାହିଁ। ସାର୍ ମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଯେଉଁ ଗୋଟେ ଅନୁଷ୍ଠାନ କରିଛନ୍ତି ରକ୍ତଦାନ ଶିବିରର, ଏହାଦ୍ୱାରା ବହୁତ ମାନେ ଅସହାୟ ଲୋକମାନେ ବି ସୁବିଧା ପାଇପାରିବେ। କିଛି ଆମମାନଙ୍କ ଠାରୁ ବ୍ଲଡ଼୍ ଗଲେ ସେମାନଙ୍କ ଉପକାରରେ ଲାଗିପାରିବ, କାହାର ଜୀବନ ବି ବଞ୍ଚିଯାଇପାରେ। ଆମେ ଏତିକି ଟିକେ ରକ୍ତଦାନ ଦେବା ଦ୍ୱାରା କାହାର ଜୀବନ ବଞ୍ଚିଯିବ। ଏଇଟା ଗୋଟେ ରକ୍ତଦାନ, ଗୋଟେ ମହତ୍ ଦାନ। ଏ ଦାନ ଏମିତି ସହଜରେ କେହି ବି ଦେଇପାରିବେନି। ଭଗବାନ କିଛି କିଛି ଲୋକଙ୍କୁ ବାଛିଥାନ୍ତି ଯାହାକୁ କି ରକ୍ତଦାନ ଦେବାର ସୁବିଧା ଓ ସୁଯୋଗ ମିଳିଥାଏ। ଯାହାର ରୋଗ ଥିବ କି କାହାର କିଛି ଅସୁବିଧା ଥିବ ସେ ଦେଇପାରିବନି। ଯେହେତୁ ମୁଁ ପ୍ରାଉଡ଼୍ ଫିଲ୍ କରୁଛି, ମୁଁ ସୁସ୍ଥ ଅଛି, ଯେଉଁଥିପାଇଁ ମୁଁ ଆଜି ବ୍ଲଡ଼୍ ଦେଇପାରୁଛି, ଆଉ ମୋ ବ୍ଲଡ଼୍ ଆଉ କାହାର ଜୀବନ ରକ୍ଷା କରିପାରିବ। ସୋ ମେନି ଥ୍ୟାଙ୍କ୍ସ ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲ। ଆନନ୍ଦିତ ଏବଂ ଗର୍ବିତ, କାରଣ ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲର ଫାଉଣ୍ଡର ପ୍ରତିଷ୍ଠାତା ବନ୍ଧୁଦ୍ୱୟ ମୋ ସଙ୍ଗୀତ ଅଛନ୍ତି, ଏବଂ ସେମାନଙ୍କର ଆଗ୍ରହ ଏବଂ ଉତ୍ସାହ ଫଳରେ ସ୍କୁଲ ଦ୍ୱିତୀୟ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଗତ ବର୍ଷ ସେମାନେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, 100 ୟୁନିଟ୍ରୁ ଅଧିକ ୟୁନିଟ୍ ସଂଗ୍ରହ କରିଥିଲେ। ଏ ବର୍ଷ ମୁଁ ଦେଖୁଛି ପ୍ରତିକୂଳ ପାଗ ସତ୍ତ୍ୱେ ପିଲାମାନଙ୍କର, ଅଭିଭାବକମାନଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଏବଂ ଏହି କାର୍ଯ୍ୟକ୍ରମ ପ୍ରତି ସମର୍ଥନ ଏବଂ ସଦିଚ୍ଛା ରହିଛି। ବହୁ ସଂଖ୍ୟାରେ ସେମାନେ ଉପସ୍ଥିତ ରହି ରକ୍ତଦାନ ଶିବିରରେ କାର୍ଯ୍ୟ କରୁଛନ୍ତି। ସ୍କୁଲରେ ରକ୍ତଦାନ କାର୍ଯ୍ୟକ୍ରମ କରିବା ଫଳରେ ମୋତେ ଲାଗେ ଆମେ ଆଉ ଗୋଟିଏ ଅଧିକ ସୁବିଧା କରିପାରୁଛୁ। ପିଲାମାନଙ୍କ ଭିତରେ ଏ ବାର୍ତ୍ତାଟି ଭବିଷ୍ୟତ ପାଇଁ ଆମେ ତାଙ୍କ ମନରେ ପୋତିଦେବାକୁ ଚାହୁଁଛୁ, ଏବଂ ମୋର ବିଶ୍ୱାସ ଏହି ପିଲାମାନେ ନିଶ୍ଚିତ ଭାବରେ ଆଜିର ଦିନଟିକୁ ମନେ ରଖିବେ। ସ୍କୁଲ ଅବଦୁଲ କଲାମଙ୍କୁ ନିଜର ଆଦର୍ଶ ପୁରୁଷ ହିସାବରେ ଗ୍ରହଣ କରିଛି, ତା ମଧ୍ୟ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏ ଶିବିରର ସମସ୍ତ ସଫଳତା କାମନା କରୁଛି, ଏବଂ ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲକୁ, ତାଙ୍କର ଅଧ୍ୟକ୍ଷା ଏବଂ ଅନ୍ୟ ସହଯୋଗୀ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି ଯେ ଆମ ଓଡ଼ିଶାରେ ଛୋଟିଆ ପଦକ୍ଷେପଟି ସେମାନଙ୍କର ସହଯୋଗ ବିନା
सफल हो न था रक्त जे दौंस भावा उचित जे ईश्वर आशीर्वाद फल ईश्वर आदेश पालन आशीर्वाद रु से सुस्थ सबल रही एवं आदेश पालन करी आउ गोटे असुस्थ लोक को सुस्थ होने साहय कर। कालेपुर जगेश्वर विश्वाल रिपोर्ट ए1 ओडिशा।